ସମୟାନୁକ୍ରମେ ଭାରତୀୟ ଜନତା ପାର୍ଟି ଛାତ୍ର ରାଜନୀତିର ପରିଭାଷାକୁ ଧୀରେ ଧୀରେ ପରିବର୍ତ୍ତନ କରିବାରେ ଲାଗିଛି। ଧୀରେ ଧୀରେ ଛାତ୍ରଛାତ୍ରୀମାନଙ୍କୁ ଦିଗହରା କରିବାରେ ଭାରତୀୟ ଜନତା ପାର୍ଟି ଚେଷ୍ଟା କରୁଛି। ଆପଣ କିଛି ଦିନ ତଳେ ଦେଖିଥିବେ, ଯେଉଁ ଘଟଣା ଓଡ଼ିଶାରେ ତୁମ୍ବି ତୋଫାନ ସୃଷ୍ଟି କରିଥିଲା, ସବୁ ଛାତ୍ର ସଂଗଠନକୁ ରାଜରାସ୍ତାକୁ ନେଇ ଆସିଥିଲା, ସମସ୍ତେ ଲଢ଼େଇ କରିଥିଲେ ସାନ ଭଉଣୀ ସୌମ୍ୟାଶ୍ରୀକୁ ନ୍ୟାୟ ଦେବା ପାଇଁ। ସିଏ ମଧ୍ୟ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଛାତ୍ର ଶାଖାର ଗୋଟେ ଝିଅ ଥିଲା, ଯାହାକୁ ଦୁଇ ଜଣ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଏବିଭିପିର ଦୁଇଟି ପିଲା ଆତ୍ମଦାହ କରିବା ପାଇଁ ଉସ୍କେଇଥିଲେ। ଶେଷରେ ସେ ପେଟ୍ରୋଲରେ ଜାଳି ହେଇକି ମୃତ୍ୟୁବରଣ କରିଥିଲା। ସେତେବେଳକୁ ମଧ୍ୟ ଆମେ ତାକୁ ଦୃଢ଼ ହସ୍ତରେ ନିନ୍ଦା କରୁଥିଲୁ, ଆଜି ମଧ୍ୟ ନିନ୍ଦା କରୁଛୁ। ଦୁଇ ଜଣଙ୍କୁ ଧରା ହେଲା ପରେ ବାକି ଦୋଷୀମାନଙ୍କୁ କେବେ ଧରାଯିବ, ସେ ଅପେକ୍ଷାରେ ମଧ୍ୟ ଆମେ ଅଛୁ। ଆଜି ପ୍ରେସ୍ ବାର୍ତ୍ତାର କାରଣ ହେଉଛି, ଗତକାଲି ଭାରତୀୟ ଜନତା ପାର୍ଟିର କିଛି ନେତା, ଯେଉଁମାନେ ଜେଲରୁ ଫେରିଛନ୍ତି, ଯେଉଁମାନେ ଭାରତୀୟ ଜନତା ପାର୍ଟିରୁ ସସ୍ପେଣ୍ଡ ହେଇଛନ୍ତି ଏବଂ ଆଉ ଜଣେ ଯିଏ ସୌମ୍ୟାଶ୍ରୀ ଘଟଣାରେ ସମ୍ପୃକ୍ତ ବୋଲି ଆମେ ବାରମ୍ବାର କହିଛୁ, ତାଙ୍କର ପିଲାମାନେ ସୌମ୍ୟାଶ୍ରୀ ଘଟଣାରେ ସମ୍ପୃକ୍ତ ଅଛନ୍ତି, ସେମାନେ କାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର କିଛି ଝିଅମାନଙ୍କୁ ନେଇକି, କିଛି ଛାତ୍ରୀମାନଙ୍କୁ ନେଇକି ନିଜର ଗୋଟେ ପ୍ରାଇଭେଟ୍ ସ୍ପେସ୍ରେ, ଯାହାକୁ ୱାର୍ଡ଼ ଅଫିସ୍ ସେମାନେ କହୁଛନ୍ତି, ପାର୍ଟି ଅଫିସ୍, ୱାର୍ଡ଼ ଅଫିସରେ ପ୍ରାଇଭେଟ୍ ସ୍ପେସ୍ରେ ମିଟିଂ କରିଛନ୍ତି। ସେ ଫଟୋଟି ମୁଁ ଆପଣଙ୍କୁ ଦେଖେଇବାକୁ ଚାହୁଁଛି। ସେ ଫଟୋଟେ ଆପଣଙ୍କୁ ଏଇଠି ଦେଖେଇବାକୁ ଚାହୁଁଛି। ସେଠି ମିଟିଂ କରିଛନ୍ତି। ସେଇ ମିଟିଂରେ ଆପଣ ଜୁମ୍ କରିକି ପକେଇ ପାରିବେ, ମୁଁ ଆପଣଙ୍କୁ ମଧ୍ୟ ଫଟୋଟା ପ୍ରୋଭାଇଡ଼ କରିବି। ମିଟିଂରେ ପ୍ରଥମେ ଅଛନ୍ତି ଜଗନ୍ନାଥ ପ୍ରଧାନ, ଯିଏ ଭାରତୀୟ ଜନତା ପାର୍ଟିର ହାରିଥିବା ପ୍ରାର୍ଥୀ, ତା ସହିତ କିଛି ଦିନ ତଳେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଇକି ଜେଲ୍ ବି ଯାଇଥିଲେ। ଦ୍ୱିତୀୟ ଘଟଣା, ଦ୍ୱିତୀୟ ଜଣକ ଅଛନ୍ତି ଜୀବନ ରାଉତ। ବାରମ୍ବାର ଜଣେ ମହିଳାକୁ ଅସଦାଚରଣ କରିବାରେ ବାଣୀବିହାର ଛକରେ ରାତି ଅଧରେ ଥରେ ଜେଲ୍ ଯାଇଥିଲେ। ପୁଣି ବିଏମସି ଘଟଣାରେ ସେ ଅଫିସରଙ୍କୁ ମାଡ଼ ଘଟଣାରେ ମଧ୍ୟ ଜୀବନ ରାଉତ ଜେଲ୍ ଯାଇଥିଲେ। ଏବଂ ତା ପାଖରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି ଏପଟ କର୍ଣ୍ଣରେ, ଅଭିଳାଷ ପଣ୍ଡାଙ୍କ ପାଖରେ ରଶ୍ମି ବାବୁ, ପ୍ୟାଣ୍ଟ ଟେକି ଟେକି, ଗୋଇଠା ମାରି ମାରି ସେ ଅଫିସରଙ୍କୁ ଯେଉଁ ବାଡ଼ଉଥିଲେ, ସେ ଘଟଣା ଆପଣଙ୍କ ସର୍ବସମ୍ମୁଖରେ ଥିଲା। ସିଏ ମଧ୍ୟ ଜେଲ୍ ଯାଇଥିଲେ ଏବଂ ବିଜେପି ୟାଙ୍କୁ ସସ୍ପେଣ୍ଡ କରିଥିଲା। ଆଉ ତା ସହିତ ଅଛନ୍ତି ଅଭିଳାଷ ପଣ୍ଡା, ଯିଏ ସୌମ୍ୟାଶ୍ରୀକୁ ନ୍ୟାୟ ଦେଇପାରିଲେନି, ଏବିଭିପି ଝିଅଟାକୁ ବଞ୍ଚେଇ ପାରିଲେନି। ୟାଙ୍କ ପିଲାମାନେ ଷଡ଼ଯନ୍ତ୍ର କରିକି ପେଟ୍ରୋଲ ମାଚିସ୍ ଆଣିକି ସୌମ୍ୟାଶ୍ରୀକୁ ଦେଇକି ତାକୁ ନିଆଁରେ ପୋଡ଼ିକି ମାରିଦେଲେ। ଏବଂ ଏମାନେ କାଲି ରମାଦେବୀ ପିଲାଙ୍କୁ, ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପିଲାଙ୍କୁ, ୟୁନିଭର୍ସିଟି ପିଲାମାନଙ୍କୁ ନେଇକି ଗୋଟେ ୱାର୍ଡ଼ ଅଫିସ୍ ଭିତରେ, ପ୍ରାଇଭେଟ୍ ସ୍ପେସ୍ ଭିତରେ ମିଟିଂ କଲେ। ଆମର ପ୍ରଶ୍ନ, ସେଇ ମିଟିଂର ଫଟୋକୁ ଆପଣ ଯଦି ଜୁମ୍ରେ ଦେଖେଇବେ, ଦେଖନ୍ତୁ, ସେ ମିଟିଂରେ ଗୋଟେ ହେଲେ ମହିଳା ନେତ୍ରୀଙ୍କୁ ଆଜ୍ଞା ଦେଖିବାକୁ ମିଳିଲାନି। ଯେତିକି ପିଲା ୟୁନିଫର୍ମରେ ବସିଛନ୍ତି, ଆଉ ଚାରିପଟେ କେବଳ ପୁଅ ପିଲାମାନେ ଘେରି ହେଇକି ଅଛନ୍ତି। ବର୍ତ୍ତମାନ ଓଡ଼ିଶାର ଯାହା ସମ୍ପ୍ରତି ପରିସ୍ଥିତି, ବର୍ତ୍ତମାନ ଓଡ଼ିଶାରେ ଯେଉଁ ମହିଳା ଅସୁରକ୍ଷିତ ହେଇଯାଇଛନ୍ତି, ସେ ସମୟରେ ଏଇ ପିଲାମାନେ ଯେଉଁମାନେ ଗୁଣ୍ଡାଗର୍ତ୍ତିରେ involve, they all are criminal, directly, indirectly, they always involve different different cases। ସେମାନେ କାଲି ପିଲାମାନଙ୍କୁ ୟୁନିଫର୍ମରେ ନେଇକି ଗୋଟେ ମିଟିଂ କରେଇକି ଯେଉଁ ଭଳିଆ ଭାବରେ ପ୍ରୋଗ୍ରାମ କରେଇଛନ୍ତି, ତାଙ୍କ ସୁରକ୍ଷା କିଏ କାହା ହାତରେ ଅଛି? ତାଙ୍କୁ କିଏ ସୁରକ୍ଷା ଦେବ? ମୋର କେତୋଟି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଯେତେବେଳେ ଏଇ ମିଟିଂଟା ହେଇଥିଲା, କଲେଜ କର୍ତ୍ତୃପକ୍ଷ ଏ ବିଷୟରେ ଅବଗତ ଥିଲେ କି? ଭାଇସ୍ ଚାନ୍ସଲର ଏ ବିଷୟରେ ଜାଣିଥିଲେ କି? ଭାଇସ୍ ଚାନ୍ସଲରଙ୍କ ନଲେଜରେ, ଭାଇସ୍ ଚାନ୍ସଲରଙ୍କ ଅବଗତରେ ଏ ପ୍ରୋଗ୍ରାମଟା ହେଇଥିଲା କି? କଲେଜ ବାହାରେ ଡ୍ୟୁରିଂ the class, ଏଇ ଟାଇମ୍ରେ କ୍ଲାସ୍ ଆୱାର ଭିତରେ ଏ ପ୍ରୋଗ୍ରାମ ହେଇଛି। ଏଇ ବିଷୟରେ ଭଦ୍ର ବ୍ୟକ୍ତି, ଯିଏ କେବେ ନୈତିକ ଦାୟିତ୍ୱ ନିଅନ୍ତିନି, ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଜଣା ଥିଲା କି? ଏ ପିଲାଙ୍କର ଅଭିଭାବକମାନଙ୍କୁ ଜଣା ଥିଲା କି? କାରଣ ମୁଁ ଏ ଘଟଣାଟି କେମିତି ଜାଣିଲି? ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଜଣେ ପୁରାତନ ଛାତ୍ରୀ ଏବଂ ସେଠିକାର ସଭାପତି ଥିଲି ଛାତ୍ର ସଂସଦର। ମୋତେ କାଲି କିଛି ପ୍ୟାରେଣ୍ଟସ୍ କଲ୍ କଲେ ରାତିରେ ଏବଂ ପିଲା ଦୁଇ ଜଣ କଲ୍ କଲେ, "ଦିଦି, ଆମେ କାଲି ଗୋଟେ ମିଟିଂ ଯାଇଥିଲୁ, ବାବା ଆସିକି ମୁଁ ଫଟୋ ଦେଖିଲା ପରେ ମିଟିଂରେ ବାପା କହୁଛନ୍ତି, ଏ ଲୋକଟା ଏବେ ଜେଲ୍ ଯାଇଥିଲା, ଦିଦି, ଆମକୁ ସେ ନେଇଗଲେ।" ଭାତ ଚିକେନ ଖୁଆଇବେ ବୋଲି କହିକି ନେଇକି ଗଲେ। ଏଇଠି ଯାଉଛି, ଏଇଠି ଯାଉଛି କହି ସେ ଭିତରେ ବସେଇକି ଅଲଗା ସଂଗଠନ, ଏ ପିଲା ଆଉଛନ୍ତି, ସେ ପିଲା ଯାଉଛନ୍ତି, ଗଣ୍ଡଗୋଳ କର, ଏଟା କର, ସେଟା କର। ଆଜ୍ଞା, ଛାତ୍ର ସଂସଦ ନିର୍ବାଚନର ଏ ସରକାର ଦେଖା ନେଇ ଡର ଭୟ ପଶିଛି, କିନ୍ତୁ ପିଲାଙ୍କୁ ନେଇକି ଉସ୍କେଇକି ପୁଣି ଗଣ୍ଡଗୋଳ କରିକି କେମିତି ଗୋଟେ ସୌମ୍ୟଶ୍ରୀ ଭଳିଆ ଘଟଣା ତିଆରି କରିବେ, ସେ ଭଳିଆ ଚକ୍ରାନ୍ତ ଏମାନେ କରୁଛନ୍ତି। ତ ମୋର ପ୍ରଶ୍ନ, ଏ ଘଟଣା ବିଷୟରେ ଏପର୍ଯ୍ୟନ୍ତ ଉଚ୍ଚଶିକ୍ଷା ବିଭାଗ ଚୁପ୍ କ'ଣ ପାଇଁ? ହାୟର ଏଜୁକେସନ ଡିପାର୍ଟମେଣ୍ଟ କ'ଣ ପାଇଁ ମୁହଁ ଖୋଲୁନି? ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ କାହିଁକି ମୁହଁ ଖୋଲୁନାହାନ୍ତି? ଏ ପିଲାମାନଙ୍କର ଯଦି କୌଣସି ଅସୁବିଧା ହେଲା, ଏ ଭାରତୀୟ ଜନତା ପାର୍ଟି ଭସ୍ମାସୁର ଦଳ, ଯିଏ ନିଜ ପିଲାଙ୍କୁ ସୁରକ୍ଷା ଦେଇପାରିଲାନି, ଏ ଭସ୍ମାସୁର ଦଳରେ ନିଜ ପିଲାଙ୍କୁ ଏମାନେ ପେଟ୍ରୋଲରେ ଜାଳିକି ମାରିଦେଲେ, ସେମାନେ ଏଇ ଝିଅମାନଙ୍କର ସୁରକ୍ଷା ଏମାନଙ୍କର କିଏ ନେବ, ସେ ପ୍ରଶ୍ନ ମୋର। ଆଜ୍ଞା, ଯଦି କ୍ୟାମ୍ପସରେ ସଂଗଠନ କରିବାର ଅଛି, ଆମେ ଆଜି ପର୍ଯ୍ୟନ୍ତ, ମୁଁ କ୍ୟାମ୍ପସ ଛାଡ଼ିବା 10-12 ବର୍ଷ ହେଲାଣି, ପ୍ରତିଟି ଇସ୍ୟୁରେ ମୁଁ ଯାଇକି କ୍ୟାମ୍ପସ ପାଖରେ ଠିଆ ଯାଇଛି କି ଅଲଗା ପୁରାତନ ଛାତ୍ରୀ ଯେ ବିଜୁ ଜନତା ଦଳରେ, ବିଜୁ ଛାତ୍ର ଜନତା ଦଳରେ ଅଛନ୍ତି, କ୍ୟାମ୍ପସ ଯାଆନ୍ତି। ଆମେ ପିଲାଙ୍କର ଅସୁବିଧାରେ ଠିଆ ହଉ। କାଲି ମୋତେ କଲ୍ ଯାଇଛି, ଆଜି ଯେ ମୁଁ ପିଲାଙ୍କ ପାଖରେ ଠିଆ ହେଇଛି। କେତେ ଜଣ ଏଇଠି ଠିଆ ହେଇଥିବା ଭଦ୍ର ବ୍ୟକ୍ତି ଯାଇକି କ୍ୟାମ୍ପସ ପ୍ରୋବ୍ଲେମରେ ଗୋଟେ ଇଟା ଖଣ୍ଡେ ପକେଇଛନ୍ତି? ନାଇଁ। ଏମାନଙ୍କୁ ପିଲା ଚିହ୍ନି ନାହାନ୍ତି। ବାପା ମାଆଙ୍କୁ ଫଟୋ ଦେଖିଲା ପରେ, ବାପା ମା ନ୍ୟୁଜ୍ ଦେଖିଥିଲେ, ସେଇଥିପାଇଁ କହିଲେ ଏମାନେ ଜେଲ୍ ଫେରନ୍ତା। ପିଲା ମୋତେ କଲ୍ କରିଛନ୍ତି। ଏଇଟା ଆଜ୍ଞା କେତେ ଦୂର ଠିକ୍? ଏଇଭଳିଆ ପରିସ୍ଥିତିରେ ଏମାନଙ୍କୁ ସୁରକ୍ଷା କିଏ ଦବ? ଏବଂ ଏମାନଙ୍କର କିଛି ଅସୁବିଧା ହେଲେ ସୁରଜ ସୂର୍ଯ୍ୟବଂଶୀ ଉତ୍ତର ଦେବେ କି? ସେମାନଙ୍କ ପାଇଁ କ'ଣ ରହିଛି ଆଇନ? କାହିଁକି କର୍ତ୍ତୃପକ୍ଷ ବର୍ତ୍ତମାନ ସୁଦ୍ଧା ନୋଟିସ୍ କରିନାହାନ୍ତି? ଭାଇସ୍ ଚାନ୍ସେଲରଙ୍କ ଇନଭଲଭମେଣ୍ଟ ଅଛି କି? ବର୍ତ୍ତମାନ ସୁଦ୍ଧା ତ ରମାଦେବୀରେ ଭାଇସ୍ ଚାନ୍ସେଲର ଆପଏଣ୍ଟ କରିପାରିଲେନି। ଏପର୍ଯ୍ୟନ୍ତ ବି ଆକ୍ଟିଂ ଭାଇସ୍ ଚାନ୍ସେଲର ଅଛନ୍ତି, ଯିଏ ସିପିଜିସି ଥିଲେ। ଆଜ୍ଞା, ଏଠି ସେଠି ଜଣେ ପରେ ପୁରୁଷ ଅଛନ୍ତି। ତ ଏ ପିଲାଙ୍କର ଅସୁବିଧାରେ କିଏ ଦାୟିତ୍ୱ ନେବ, ସେଇଟା ମୋର ପ୍ରଶ୍ନ ଏ ସରକାରଙ୍କୁ ରହିଲା।